ଜୟ ମା ମଙ୍ଗଳା। ମାଙ୍କର କାକଟପୁର ମା ମଙ୍ଗଳାଙ୍କର ଏଠି ଆବିର୍ଭାବ। ମାଙ୍କର ଆଦେଶରେ ଏଠି ମନ୍ଦିର ଏଠି ନିର୍ମାଣ ଚାଲିଛି। ତା ଭିତରେ ଏ ବର୍ଷ ପ୍ରଥମ ବର୍ଷ କରିକି ଏଠି ତିଆରି କରାଗଲା। ପ୍ରଥମ ବର୍ଷ ଯଜ୍ଞ, 3 ଦିନ ଧରି ଯଜ୍ଞ ଚାଲିଥିଲା। ଆଜି ପୂର୍ଣ୍ଣାହୁତି, ପୂଜା ଯଜ୍ଞ ଚାଲିଛି ଏବଂ ପୂର୍ଣ୍ଣାହୁତି ହେଉଛି। ଆଜି 40 ମାନଙ୍କର ଅଗ୍ନି ଉତ୍ସବ ପ୍ରଥମ ଥର କରାଗଲା। ବହୁତ ଲୋକ, ହଜାର ହଜାର ଲୋକମାନଙ୍କ ବହୁତ ଖୁସି ଲାଗିଲା ଦେଖିକି। ତେଣୁ ଆମେମାନେ ସମସ୍ତେ ଆଶା କରୁଛୁ, ଆସନ୍ତା ବର୍ଷ ମନ୍ଦିର କମ୍ପ୍ଲିଟ୍ ହେଇଯିବ, ସମ୍ପୂର୍ଣ୍ଣ ପୂରଣ ହେଇକି ଆମେ ପୁଣି ସେଇ ଅବସ୍ଥାକୁ ସେମିତି ଏ ବର୍ଷ ଯେମିତି ପାଳନ କରୁ, ତାକୁ ଅଧିକା ପାଳନ କରିବା ପାଇଁ ଆଶା କରୁଛୁ। ତେଣୁ ମାଙ୍କର ଏଠି ଆବିର୍ଭାବ ନିଆରା। ଲୋକମାନଙ୍କର ଶ୍ରଦ୍ଧା ଭକ୍ତି ଏଠି ନିଆରା। ଏ ଜିନିଷ ଯିଏ ଦେଖିଛି, ଯିଏ ଜାଣିଛି, ମା ମଙ୍ଗଳାଙ୍କୁ ଯିଏ ପାଇଛି, ହୃଦୟ ଭିତରୁ ଡାକିଛି, ସେ ଜାଣିଛି। ତେଣୁ ମୁଁ ଏତିକି କହିକି ମା ମଙ୍ଗଳାଙ୍କ ଚରଣରେ ସଦା ସର୍ବଦା ନର୍ମ ରହିଛି, ନମ୍ର ରହିଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମା ମଙ୍ଗଳାଙ୍କ ପୂଜାକୁ ଆସନ୍ତୁ, ମାଙ୍କୁ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ, ମାଙ୍କ ଚରଣରେ ନିଜକୁ ସମର୍ପଣ କରନ୍ତୁ। ଆମର ଏଠି ପତ୍ରପୁର ଗ୍ରାମରେ ଆମର 3 ଦିନ ହେଲା ଯଜ୍ଞ ଆରମ୍ଭ ହେଇଛି। ଆଜି ଶେଷ ଦିନ ଉତ୍ସବ। ଏଥିରେ ଆମର ଆଜି ଅଗ୍ନି ଉତ୍ସବ, ଆମର କାଳିଶୀଙ୍କ ଦ୍ୱାରା ଅଗ୍ନି ଉତ୍ସବ ପାଳନ କରାଯାଉଛି। ଏଠି ଆଜି ବହୁତ ଭକ୍ତ, କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସି ବହୁତ ଗହଳି ଜନସଂଖ୍ୟା ଏଠି ପତ୍ରପୁର ଗାଁରେ। ଏଠି ଆମର ଏଇଥର ପ୍ରଥମ ଥର ପାଇଁ ଏ ଅନୁଷ୍ଠାନଟା ଏଇଥର ହେଇଛି। ଏଇଭଳିଆ ସବୁଥର ମଧ୍ୟ ହବ। କିନ୍ତୁ ଏଠି ବହୁତ ଭକ୍ତ ବହୁତ ଆଡ଼ୁ ମା କାକଟ ମାଙ୍କର ଏଠି ମନ୍ଦିର ବି ସ୍ଥାପନ ହବ। ସ୍ଥାପନ ହେଲା ପରେ ପ୍ରତିବର୍ଷ ଏଇଭଳିଆ ଯଜ୍ଞ ହଉଥିବ ଏବଂ ଏଇଭଳିଆ କାଳିଶୀ ମାଙ୍କ ଦ୍ୱାରା ଉତ୍ସବ ପାଳନ ହେବ। 3 ଦିନ ହେଲା ଆମର ଯଜ୍ଞ। ଆଜି ଆଜି ପୂର୍ଣ୍ଣାହୁତି, ଲାଷ୍ଟ ଦିନ। ମୁଁ ଏ ବିଷୟରେ କଣ କହିବି? ଝାମୁ ଯାତ୍ରା ତ ନୁହଁ, ଆମ ମାଙ୍କର କରୁଣା, କାକଟ ମଙ୍ଗଳାଙ୍କର କରୁଣା ହେଇଛି ବୋଲି ଆମ ଆଳି ବ୍ଲକରେ, ଆମ ଆଳି ଏରିଆରେ ଏତେ ବଡ ପ୍ରୋଗ୍ରାମ ଆମେ ଦେଖିବାକୁ ପାଇଲୁ, ଯୋଉଟା କି ସେଇ ମାଙ୍କର ଅପାର କରୁଣା ପାଇଁ ଏସବୁ ସମ୍ଭବ ହେଇଛି। ଆଉ ଆଜି ଯୋଉ ଲୋକ ସମାଗମ, ଏତେ ବର୍ଷା ଭିତରେ ବି 5000 ଉପରେ ଲୋକ ଏଠି ସମାଗମ ହେଇଥିଲେ, ଯୋଉଟା କି ସେଇଟାକୁ ଆମେ ମାଙ୍କର ଅପାର କରୁଣା ହେଇଯାଉଛି। ଏଟା ସେଟା ଭାବିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି। ମା ସାକ୍ଷାତ ପ୍ରକଟ ହେଇଛନ୍ତି। ସେ ଯୋଉ ଅଗ୍ନି ଉତ୍ସବ ଆମର ହେଲା, ଆପଣମାନେ ଦେଖିଥାନ୍ତେ ସେ ଅଗ୍ନିରେ କେମିତି ମାନେ କାଳିଶୀ ମାନେ ଚାଲୁଥିଲେ। ଯେମିତି ସତକୁ ଲାଗୁଥିଲା ମା ଆମ ପାଖରେ ତା ପଣତ କାନି ଆମ ଉପରେ ଘୋଡେଇକି ରଖୁଛନ୍ତି, ସେଇଭଳି ଲାଗୁଥିଲା।